ତ ଆମେ ଯାଉଛି ଏକ୍ଜାମ୍ ହଉ ବୋଲି ସିଲେବସ୍ କମ୍ପ୍ଲିଟ୍ ହେଇଛି କ୍ୱାର୍ଟର୍ ଥ୍ରୀ ଏକ୍ଜାମ୍ ପର୍ଯ୍ୟନ୍ତ ଆମର ପଢ଼ାଇଛି ଭଲସେ ତେବେ ବି ଫେବୃଆରୀ ମନ୍ଥ ଅଛି ଆହୁରି ଆମ ସିଲେବସ୍ କମ୍ପ୍ଲିଟ୍ ହେଇପାରିବ ଆମର ତମେ ଯାଉଛି ଏକ୍ଜାମ୍ଟା ହଉ ଏକ୍ଜାମ୍ କ୍ୟାନସଲ୍ କରିବାର ଗୋଟେ ରିଜନ୍ ହେଉଛି କୋଭିଡ଼ ତ କୋଭିଡ଼ ଏଇନା ଏତେ ହାଇ ହାଇ ଲେଭେଲ୍ ନାହିଁ କି ଆମର କ୍ୟାନସଲ୍ କରାଯାଉ ଏକ୍ଜାମ୍ ଏଗେନଷ୍ଟ ବହୁତ ଲୋକ କହୁଛନ୍ତି କ୍ୟାନସଲ୍ ହଉ ବୋଲି ଏବେ ରିସେଣ୍ଟଲି ଷ୍ଟ୍ରାଇକ୍ ବି ହେଇଥିଲା ଏକ୍ଜାମ୍ ଏକ୍ଜାମ୍ କ୍ୟାନସଲ୍ କରିବା ପାଇଁ ଆପଣ ଛାତ୍ରଛାତ୍ରୀଙ୍କ କଥାରେ କାହିଁକି ଆସୁଛନ୍ତି ଆପଣ ତ ମାନେ ଏପର୍ଯ୍ୟନ୍ତ ମାନେ ହାୟର ଏଜୁକେସନ୍ର ସେକେଣ୍ଡାର କୌଣସି ଅଧ୍ୟକ୍ଷ କିମ୍ବା କେହି କହିନାହାନ୍ତି ଏକ୍ଜାମ୍ କ୍ୟାନସଲ୍ ହବ ବୋଲି ଆପଣ କାହିଁକି ଭାବିଲେ ଏକ୍ଜାମ୍ କ୍ୟାନସଲ୍ ହବ ବୋଲି ପିଲାଙ୍କ ହାଇ ବେଷ୍ଟ କି ଏକ୍ଜାମ୍ କ୍ୟାନସଲ୍ ବହୁତ ପିଲା ଚାହୁଁଛନ୍ତି ଏକ୍ଜାମ୍ କ୍ୟାନସଲ୍ ହଉ କିନ୍ତୁ ଏକ୍ଜାମ୍ ହବାର ମେରିଟ୍ ରିଜନ୍ ଜାଣିନାହାନ୍ତି ଏକ୍ଜାମ୍ କାହିଁକି ଦରକାର ଆମେ ସେଥିପାଇଁ କହିବା ପାଇଁ ଚାହୁଁଛନ୍ତି କି ଏକ୍ଜାମ୍ କାହିଁକି ଆମ ଫ୍ୟୁଚର୍ ବନେଇଦେବ ଏକ୍ଜାମ୍ ସେମାନେ କାହିଁ ଭାବୁଛନ୍ତି ଏକ୍ଜାମ୍ ନ ହଉ ବୋଲି ଗୋଟେ ଫାଷ୍ଟ ରିଜନ୍ ହେଉଛି ଯେଉଁ ପାଠ ପଢ଼ିବେ ସେମାନେ ଡାଡ଼ କହିବେ ଏକ୍ଜାମ୍ ନ ହଉ ଆଉ ଗୋଟେ ପିଲା ହେଉଛି ସେ ଭଲସେ ପଢ଼ିନଥିବେ ସେ ଏକ୍ସକ୍ୟୁଜେସ୍ ଦେବେ କଲେଜରେ ପଢ଼ାଇନି ଟ୍ୟୁସନ୍ ପଢ଼ାଇନି ଫୋନ୍ ନାହିଁ ଡାଟା ନାହିଁ ଇଣ୍ଟରନେଟ୍ ପ୍ୟାକ୍ ନାହିଁ ଏମିତି କହିବେ ସବୁ ପିଲା କହିବେ ଯାହାର ପଢ଼ାଇଛନ୍ତି ସେ ପଢ଼ିବନି ଅଲଗା ପିଲା ବି ପଢ଼ୁଛନ୍ତି ଯଦି ଏକ୍ଜାମ୍ ହଉ ଯଦି ପ୍ରାଇଭେଟ୍ ହେଉଛି ସିଲେବସ୍ କମ୍ପ୍ଲିଟ୍ ହେଇନି ତ ସେ ସିଲେବସ୍ କମ୍ପ୍ଲିଟ୍ ହେଇନି ତ ଥାର୍ଡ଼ କ୍ୱାର୍ଟର୍ ପର୍ଯ୍ୟନ୍ତ ଏକ୍ଜାମ୍ ଦେଲେ କେମିତି ପିଲା ଏବେ ଫେବୃଆରୀ ମାସ ଅଛି ଫେବୃଆରୀ ମାସ ସଣ୍ଡେ କାଟିଲେ 25 ଡେଜ୍ ରହୁଛି 25 ଡେଜ୍ ଭିତରେ କଲେଜ ଚାହିଁଲେ ଯେତିକି ଦୁଇଟା ତିନିଟା ଚାପ୍ଟର ଅଛି ସିଲେବସ୍ କମ୍ପ୍ଲିଟ୍ କରିପାରିବେ ଆରାମସେ ବିଭିନ୍ନ କଲେଜ ପିଲା ଅଛନ୍ତି ଆଉ ଆମେ ଏଠି ସବୁ ପିଲାମାନେ ଏକାଠି ହେଉଛୁ କାରଣ ଆମେ ଚାହୁଁଛୁ ଯେ ବୋର୍ଡ ଏକ୍ଜାମ୍ କଣ୍ଡକ୍ଟ ହଉ ଆପଣ କେତେ ପ୍ରସ୍ତୁତ ବୋର୍ଡ ଏକ୍ଜାମ୍ ପାଇଁ ଆମେ ପୁରା 100% ଚାହୁଁଛୁ ବୋର୍ଡ ଏକ୍ଜାମ୍ ସବୁ ସିଲାବସ୍ ସରିଲାଣି ଯେହେତୁ ଅନଲାଇନ୍ ସିଲାବସ୍ ଅନଲାଇନ୍ ଅଫଲାଇନ୍ ସବୁ ପଢ଼ା ହେଇଛି ଆମେ ସମସ୍ତେ ପଢ଼ିଛୁ ଆଉ ଯେତିକି ଯାହା କ୍ଲାସ୍ ହେଇଛି ସବୁ କଭର୍ ଅପ୍ ହେଇଛି ଆଉ ବାକି ତ ରହିଲା ଆମ ହାର୍ଡ଼ୱାର୍କ କରିବା କଥା ଆମେ ହାର୍ଡ଼ୱାର୍କ କରୁଛୁ ଆମେ ଘରେ ଦିନ ରାତି ପଢ଼ୁଛୁ ତା ଫଳରେ ଯଦି ଏକ୍ଜାମ୍ ନ ହେଲା ତାହେଲେ ଆମ ପୁରା ଫ୍ୟୁଚର୍ କ୍ୟାରିୟର୍ ବର୍ବାଦ ହେଇଯିବ ଆଜ୍ଞା ଆମେ ଏଠି ଭୁବନେଶ୍ୱର ସବୁ ହାୟର୍ ସେକେଣ୍ଡାରୀ ସ୍କୁଲରୁ ପିଲାମାନେ ଆସୁଛୁ ଆମେ ଚାହୁଁଛୁ ଯେ ଏକ୍ଜାମ୍ ହଉ କୌଣସି ଭାବରେ ହଉ ଅନଲାଇନ୍ ବି ହଉ ଅଫଲାଇନ୍ ବି ହଉ ଅଫଲାଇନ୍ ଡିଲେ ହଉ ପୋଷ୍ଟପୋନ୍ ହଉ ପଛେ ଏକ୍ଜାମ୍ ହଉ